ମୁଁ ଡକ୍ଟର ପ୍ରଭାତ ନଳିନୀ ମିଶ୍ର ପୁରୀରୁ। ମୋର କବିତାର ଶୀର୍ଷକ ହେଉଛି ନୀଳାଚଳ ଧାମ। ପ୍ରଭୁ ଜଗନ୍ନାଥ ନୀଳାଞ୍ଚଳ ନାଥ, ନୀଳାଞ୍ଚଳ ଧାମେ ରହି କେତେ ପାପୀ ରଙ୍କେ ଦୁଃଖୀ ଜନନାଥ, ଶୁଣୁ ନାହଁ କି ଗୁହାରି। ଚାରି ଧାମେ ପରା ଶ୍ରେଷ୍ଠ ଧାମ, ଏହି ଶ୍ରୀ ଜଗନ୍ନାଥ ନାମ କହି। ପ୍ରତି ଧୂଳି ରେଣୁ ପବିତ୍ର ଯେଠି, ନିଜ ମନେ ଗର୍ବ ବହି। ବେଡ଼ି ହନୁମାନ ଜଗିଛନ୍ତି ଧାମ, ବିପଦକୁ ଦେବେ ଟାଳି। ଶ୍ରୀଲୋକନାଥ ଅଛନ୍ତି ତଟରେ, ଶ୍ରୀଧାମକୁ ଆବୋରି। ତୀର୍ଥରାଜ ସମୁଦ୍ରର ତଟରେ, ନୀଳ ସୁନ୍ଦର ପର୍ବତେ। ବଡ଼ ଦେଉଳରେ ଦେଖ ଜଗନ୍ନାଥ ବିଜେ, ଭାଇ ଭଉଣୀ ସଙ୍ଗତେ। ଦାରୁ ବ୍ରହ୍ମ ରୂପେ ବିରାଜମାନ, ନାହିଁ ହାତ ପାଦ ଇନ୍ଦ୍ରିୟ ବିହୀନ। ବ୍ରହ୍ମ ରୂପେ ସେଇ ଦାରୁରେ ବିଲୀନ, କରିଥାନ୍ତି ଭକ୍ତ ଉଦ୍ଧାରଣ। ପଞ୍ଚକ୍ରୋଶ ନୀଳାଚଳ ପରିମାଣ, ସୁବର୍ଣ୍ଣ ବାଲୁକା ନୀଳ ପର୍ବତେ। ଶୋଭଇ ତିନି କୋଶ ସମୁଦ୍ର ତଟରେ, ରହିଛି ସମୁଦ୍ର ଉତ୍ତର ତଟରେ। ଏ ଧାମ ଆକାର ଶଙ୍ଖ ପରାଏ, ରହିଛି ସମୁଦ୍ର ପଶ୍ଚିମ ତଟରେ। ଏହା ଜଗତର ଅତି ପୁଣ୍ୟ ସ୍ଥାନ, ପୁଣ୍ୟ ତୀର୍ଥ ଧାମ ସାରା ଜଗତେ। ଶଙ୍ଖର ଉଦର ସମୁଦ୍ର ଜଳରେ, ନିମଜ୍ଜିତ ହୋଇ ଅଛି ତହିଁରେ। ଶଙ୍ଖ ସଂସର୍ଗରୁ ତୀର୍ଥରାଜ ନାମ, ଚନ୍ଦ୍ରଭାଗା ବୁଡ଼ ମାଘ ସପ୍ତମୀରେ। ସର୍ବଦେଶେ ଶ୍ରେଷ୍ଠ ଉତ୍କଳ ଦେଶ, ନୀଳାଦ୍ରି ଶଙ୍କର ରହିଛି ବାସ। ନୀଳ ପର୍ବତ ଯହିଁ ବିରାଜିତ, ପୁରୀ ନାମେ ନୀଳାଚଳ ପ୍ରସିଦ୍ଧ। ନୀଳାଚଳେ ଜଗନ୍ନାଥଙ୍କ ଲୀଳା, ଦେଖିଲୁ ଏ ସନ ରଥ ଯାତ୍ରାରେ। ତାଙ୍କ ଏ ଅପୂର୍ବ ଲୀଳା ରଚନା, ଲେଖା ରହିଯିବ ଇତିହାସରେ। ନୀଳାଚଳ ଧାମ ଶ୍ରୀ ପୁରୁଷୋତ୍ତମ, ବିଜେ ନିଜେ ପୁରୁଷ ଉତ୍ତମ। ବଡ଼ ଦେଉଳରେ ରତ୍ନ ସିଂହାସନେ, ବସିଛନ୍ତି ହୋଇ ଜଗତନାଥ। ସୁବର୍ଣ୍ଣରୁ ଜାତ ନାନା ଅଳଙ୍କାର, ଯେସନେ ଜଗତ ଗୁଣତ୍ରୟର ବିକାର। आहे ଜଗତ୍ ସ୍ରଷ୍ଟା ସୃଜ୍ୟ ଓ ସୃଜନ, କୋରୋନା ବିକାର ନାଶ କର, କୋରୋନା ବିକାର ନାଶ କର। ଜୟ ଜଗନ୍ନାଥ।